ଛତ୍ର ମାଲିକ ନା କାହିଁ ଉଦାସରେ ଆସିଛନ୍ତି ସେଇ ଦୁଇ ଜଣ କାହିଁକି ସେ ମାଲିକକୁ ଦେଖିଲେ ଛାତିଟା ମୋର ଏପରି କମ୍ପି ଉଠୁଛି କଣ କଣ କରିବା କରନ୍ତୁ ନାଇଁ ମାମୁ କୁହନ୍ତୁ କାହାକୁ ଦେଖିଲେ ଆପଣ ଖୋଲି କୁହନ୍ତୁ ସମଳ ଭଲ ସେଇ ଦୁଇ ଜଣ ଯଦି ପ୍ରମୁଖ କାନନ ମଧ୍ୟରେ ଦେଖି ତାଙ୍କୁ କରୋନା ଟଙ୍କା ପଳାଇଥିଲେ ହେଲେ ନିକଟ କଥା ଦିଦି ଚିନ୍ତା କରନ୍ତୁ ନାଇଁ ମାମୁ ସୁଜଣ ଜମ୍ବଳ ଖାଆନ୍ତୁ ଆପଣ ଏହି ମୁହୂର୍ତ୍ତରେ ଯାଇ ସେମାନଙ୍କ ପାଖକୁ ପରିଚୟ ନେଇ ଆସିବି ଲେଉଟି ଯଦି ମୋର ସଙ୍ଗେ କରିବେ ଅନୀତି ତେବେ କରୁଛି ପ୍ରତିଜ୍ଞା ଲାଙ୍ଗୁଡ଼ରେ କାନ୍ଦି ଆଣିଦେବି ଶିଶୁରେ ତବ ତାଙ୍କର କିପରି ଯିବା ସୁଗ୍ରୀଙ୍କ ସଙ୍ଗେ ମୈତ୍ର ସ୍ଥାପନ କରିବା ଚିନ୍ତା କିଛି ନ କରନ୍ତୁ ଅଗ୍ରଜ ନିହତିର ଗତି କିଏ ବା କହିପାରିବ ଏଇ ଦେଖନ୍ତୁ ତ ଅଦୂରରେ କାହାର ଗତି ନିଶ୍ଚୟ କିଛି ମିଳିବ ସଙ୍କେତ ଦଶରଥଙ୍କ ପୁତ୍ର ଆମେ ଶ୍ରୀରାମ ଲକ୍ଷ୍ମଣ ପିତୃ ସତ୍ୟ ପାଳି 14 ବର୍ଷ ବନେ ପଞ୍ଚବଟି ଆସି କରିଥିଲୁ ସଙ୍ଗରେ ଥିଲେ ମିଥିଲେର ରାଜକୁମାରୀ ଠାକୁରଙ୍କ ମନୋହରୀ ସୀତା ସୀତା କୁଟୀରରେ ଛାଡ଼ି ଯାଇ ମୁର୍ଗ ଅଜ ଗଲୁ ଦୁଇ ଭାଇ ଦୂର ବନେ ଫେରି ଆସି ଦେଖୁ ତ ନାହାନ୍ତି ବହି ଅନେକ ଖୋଜିଲେ ଦୁଇ ଭାଇ କିନ୍ତୁ ନ ପାଇଲୁ ସନ୍ଧାନ ତାଙ୍କର ଶେଷରେ ପାଇଲୁ ବରତା ଜଟାଙ୍କ ମୁଖରେ ସୀତା ନେଇଛି ଚୋରାଇ ପୁଣି ସେ ଦେଲେ ଉପଦେଶ ସୁଗ୍ରୀବ ସଙ୍ଗେ କଲେ ମୈତ୍ର ସ୍ଥାପନା ପାପ୍ୟ ହେବ ଜନକ କୁମାରୀ କିଏ ତୁମେ ତୁମର ପରିଚୟ ଦେଇ କହିପାରିବ ସୁଗ୍ରୀବ ଅଛନ୍ତି କେଉଁଠାରେ ଲବ ଦୁର୍ବଦଳ ଶ୍ୟାମ ଶ୍ରୀରାମ ଲକ୍ଷ୍ମଣ ଅଯୋଧ୍ୟା ନରେନ୍ଦ୍ର ପ୍ରଭୁ
ପ୍ରଭୁ ଶ୍ରୀରାମ ସଫଳ ରାମ ଭକ୍ତ ହୋଇବ ମାରୁତି ଚାଲ ବାବୁ କେଉଁଠାରେ ଅଛନ୍ତି ସୁଗ୍ରୀବ ପୃଷ୍ଠ ଦେଶ ମୋର କର ଆରୋହଣ ସୁଗ୍ରୀବ ଯେଉଁଠାରେ ଅଛି ସେଠାରେ ନେଇ ଭେଟାଇ ଦେବି ପ୍ରଭୁ ଯୁଦ୍ଧ କରିବୁ ମୋ ସଙ୍ଗେ ଯୁଦ୍ଧ କରିବେ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଇଯା